ଗରିମା ପରିବାର, ଗରିମା ପରିବାରର ଶ୍ରେଷ୍ଠ ଓଡ଼ିଆଣୀ। ଗରିମା ପରିବାର ଆୟୋଜିତ ସିଜିନ୍ 2ର ଶ୍ରେଷ୍ଠ ଓଡ଼ିଆଣୀ ଭାବେ ଭବାନୀ ମହାପାତ୍ର ବିଜୟିନୀ ହୋଇ ବହୁ ପୁରସ୍କାର ଲାଭ କରିଛନ୍ତି। ରାଉରକେଲାର ସିଭିକ୍ ସେଣ୍ଟରଠାରେ ମୋନାଲିସା ସାହୁ ଓ ମୌସୁମୀ ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ ଶ୍ରେଷ୍ଠ ଓଡ଼ିଆଣୀ ସିଜିନ୍ 2 ଫାଇନାଲ କାର୍ଯ୍ୟକ୍ରମରେ ସିନେ ଅଭିନେତ୍ରୀ ପୁଷ୍ପା ପଣ୍ଡା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଦୀପିକା ମହିଳା ସଂହତିର ଉପସଭାପତି ପ୍ରଭାତୀ ମିଶ୍ର, ନମ୍ରତା ବର୍ମା, ଲାୟନ ବୈଶାଳୀ ଖେଡ଼ିଆ ଓ ମୁଖ୍ୟ ପୃଷ୍ଠପୋଷକ ସୁନୀଲ କାୟଲ ପ୍ରମୁଖ ଉପସ୍ଥିତ ରହି ବିଜୟିନୀ ହୋଇଥିବା ଭବାନୀ ମହାପାତ୍ରଙ୍କୁ ମୁକୁଟ ଓ ସହସ୍ରାଧିକ ଟଙ୍କାର ଗିଫ୍ଟ ଭାଉଚର ପ୍ରଦାନ କରିଥିଲେ। ସେହିପରି ପ୍ରଥମ ରନର୍ସ ଅପ୍ ଭାବେ ପ୍ରବୀଣା ଜେନା ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ସୌଦାମିନୀ ପାଢ଼ୀ ବିଜୟିନୀ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସୂଚନାଯୋଗ୍ୟ ଯେ, ଶ୍ରେଷ୍ଠ 11 ଜଣଙ୍କ ମଧ୍ୟରୁ ବିଜୟିନୀ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ମଧ୍ୟରେ ତପସ୍ୱିନୀ ପତି, କବିତା ରଣା, ଡକ୍ଟର ଦେବସ୍ମିତା ପ୍ରହରାଜ, ସୁଶ୍ରୀ ସଙ୍ଗୀତା ଦାସ, ଅନୁସୟା ବାରିକ, ତରୁଲତା ମିଶ୍ର, ରଞ୍ଜିତା ସାହୁ, ସସ୍ମିତା ବାରିକ ପ୍ରମୁଖ ଫାଇନାଲ ରାଉଣ୍ଡରେ ପହଞ୍ଚିଥିବାରୁ ସମସ୍ତଙ୍କୁ ଗିଫ୍ଟ ଭାଉଚର ଦିଆଯାଇଥିଲା। ସେହିପରି ଡାକ୍ତର ପୂଜା ପତି, ଜୁଲି ମିଶ୍ର ଓ ସୂର୍ଯ୍ୟକାନ୍ତି ମତଗଜ ସିଂଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟତମ ପୃଷ୍ଠପୋଷକ ଶଙ୍କର ଜେନା, ଡକ୍ଟର ଗୀତାଞ୍ଜଳି ପତ୍ରୀ, ଡକ୍ଟର ସମ୍ପାଦିକା ମହାନ୍ତି, ଲଳିତା ମୁଦାଲି, ଦିଲୀପ ମହାପାତ୍ର, ସନ୍ତୋଷ ଅଗ୍ରୱାଲ, ରଶ୍ମିତ ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଗରିମାର ଅଧ୍ୟକ୍ଷ ନିହାରିକା ବସ୍ତିଆ ସ୍ୱାଗତ ଭାଷଣ ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପଣ୍ଡା ଗରିମାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ସହାୟକ ହେବ ବୋଲି ମତ ଦେଇଥିଲେ। ସଭାପତି ମମତା ନାୟକ, ସମ୍ପାଦିକା ଡକ୍ଟର ସରିତା ମଲ୍ଲଙ୍କ ସମେତ ଗରିମା ପରିବାରର ସମସ୍ତ ସଦସ୍ୟା ଲୁସି ଦାସ, ସିଲି ମହାନ୍ତି, ପ୍ରଣତି ଜେନା, ଶର୍ମିଲା ରାଜଗୁରୁ, ରେବତୀ ବାରିକ, ଶାନ୍ତିଲତା ବାରିକ, ମୋନାଲିସା ଗୌଡ଼, ମମତା, ସୁନିତା, ସବିତା, ରଶ୍ମି, ଲୀନା, ମୀନାକ୍ଷୀ, ଦେବସ୍ମିତା, ରିମି, ଅଞ୍ଜୁ, ଭାଗ୍ୟଶ୍ରୀ, ଆସ୍ଥା, ଗାୟତ୍ରୀ, ରଶ୍ମିତା, ରଞ୍ଜିତା, ମିନତୀ, ଶଙ୍ଖରୀନା, ଏଲି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।